দেখুছি নୂଆ ପ୍ଲେଟ୍ ରଖାହେଇଛି ଏବଂ ଏ ଚୌକି ରଖାହେଇଛି। ଏଇଟା ଯେହେତୁ ମାର୍ବେଲଟା ମଇଳା ଲାଗିଯାଇଛି ତାକୁ ଏସିଡ୍ ଦେଇକରି ସଫା କରାହେଉଛି। ଏଇଟା ମୋର ଦୋସ୍ତମାନେ ବ୍ୟାଙ୍କ କାମ ଛାଡ଼ିକରି ଆଜି ମୋ ସାଙ୍ଗରେ ସାହାଯ୍ୟ କରୁଛନ୍। ଥରେ ମୋର ପଇସା ଦରକାର ହେଲା କିନ୍ତୁ କୌଣସି ବନ୍ଧୁ ମଧ୍ୟ ସାହାଯ୍ୟ କଲେ ନାହିଁ। ସମସ୍ତେ ମୁହଁ ଫେରାଇ ଦେଲେ, ସମସ୍ତେ ନିଜ ଆଡ଼େ ଚାଲିଗଲେ। ଶେଷରେ ଦେଖିଲି କିଏ ମୋତେ ସାହାଯ୍ୟ କରିବ। ମନେ ପଡ଼ିଗଲେ ବାଲ୍ୟ ବନ୍ଧୁ, ଦେଖିଲି ଚିତ୍ତରଞ୍ଜନ ସ୍ୱାଇଁ। ତାପରେ ପଳେଇଲେ ଚିତ୍ତ ଘରକୁ ଆଉ କହିଲେ, ଚିତ୍ତ ଭାଇ ମୋର 2 ଲକ୍ଷ ଟଙ୍କା ଦରକାର ଅଛି। ସେ କିଛି ନ କହିକି ସାଙ୍ଗେ ସେ ମୋତେ 2 ଲକ୍ଷ ଦେଇଦେଲେ। 2 ଲକ୍ଷ ଧରିକି ପଳେଇ ଆସିଲେ କିନ୍ତୁ ସେ ମୁଣ୍ଡ ପୋତିକିରି ଘରେ ରହିଗଲେ। ପୁଣି କିଛି ସମୟ ପରେ ଗଲି, ଦେଖିଲି ଯେତେବେଳେ ସେ ମୁଣ୍ଡ ପୋତିକିରି ତଳେ ବସୁଛନ୍ତି। ମୁଁ କହିଲି, ଚିତ୍ତ ଭାଇ ତୁମ ପଇସା ନେଇଯାଅ, ଯଦି ମନ ଦୁଃଖ କରୁଛ ତାହେଲେ ନେଇଯାଅ। ତାପରେ ସେ କହିଲେ, ନାଇଁ ଭାଇ ସେଥିପାଇଁ ନୁହଁ, ମୁଁ ପ୍ରଥମରୁ କାମରେ ଆସିବା କଥା କିନ୍ତୁ ଶେଷରେ କାମରେ ଆସୁଛି। ଯେତେ ହେଇଗଲି ଶେଷରେ କାମରେ ଆସୁଥିବାରୁ ଏଥିପାଇଁ ମୋର ମନ ଦୁଃଖ। ଆଉ ମୁଁ ସବୁବେଳେ ପଇସା କମେଇବାରେ ବ୍ୟସ୍ତ ରହିଲି, ଯାହାଦ୍ୱାରା ମୋ ଦୋସ୍ତିର କାମରେ ଆସିପାରିଲେ ନାହିଁ। ଶେଷରେ ମୋ ଦୋସ୍ତିର କାମରେ ଆସିଲି। ତେଣୁକରି ଏଇଲେ ମୋର ଚିତ୍ତ ଭାଇ ସବୁବେଳେ ମୋତେ ସହଯୋଗ କରନ୍ତି ଏବଂ ମୋର ଯେ ବାଲ୍ୟ ବନ୍ଧୁ ଯାହା ଦରକାର ହୁଅନ୍ତି ସବୁବେଳେ ସାହାଯ୍ୟ କରନ୍ତି। ନିଜ ବ୍ୟାଙ୍କ କାମ ଛାଡ଼ିକରି ମଧ୍ୟ ଫୋନ୍ କଲେ ଦୌଡ଼ି ଆସନ୍ତି। ତେଣୁକରି ବନ୍ଧୁ ହେବ ତ ଏମିତି।